नमस्कार दर्शक बंधु, साहित्यकार कविता आलोचना आसर को मु दीपक कुमार स्वाई आपण मानक स्वागत जनाऊँच। आज आम आलोचना करवा मंगले अइला उषार तृतीय भाग। यही भागरे आम आलोचना करवा कवितार षष्ठ, सप्तम एवं अष्टम पंक्ति। पूर्वर प्रथम और द्वितीय भागरे आम आलोचना करथिले पंचम पंक्ति जाए। वर्तमान चलतु षष्ठ पंक्ति को आवृत्ति करवा, तापरे तार भावार्थ को बुझा। पद्मिनी हृदसी शिरा बिंदु रेखर रश्मिरा प्रतिबिंब परि शोक जर्जरित चित फल चित्रित हेले आसनुत्थित जानकी सती नमी अनुकंपा पयरे बंदिले उषार पद सविनय रे नमी अनुकंपा पयरे बंदिले उषार पद सविनय रे। उपरोक्त आवृत्ति करा जायथिबा पंक्ति रे कवि लिखिछन्ति जे पद्मिनी हृदय शिशिर बिंदुरे खर रश्मिर प्रतिबिंब परि वीर राम मूर्ति शोक जर्जरित चित फलके चित्रित हेले आसन उत्थित जानकी सती। एठारे पद्मिनी कहिले पद्म फूल को बुझाए। पद्म फूलर पाखुड़ारे प्रभात समय जो काकर बिंदु लगी रही थाए, ସେହି बिंदु मानकरे खर रश्मिर अर्थात सूर्यंक प्रखर किरणर रश्मि पड़ी जेभଳି प्रतिबिंब सृष्टि हुए, ସେହି भଳି वीर रामचंद्रंकर प्रतिमूर्ति सीता सतींकर जर्जरित चित्त अर्थात स्वामी रामचंद्रंक ठारू सीतांकर जो विच्छेद जनित दुख थिला, सेई दुख बा शोकरे तांको चित्त बा मन जर्जरित होइथिला। ସେହି ଚିତ୍ତ ଫଳକରେ ସ୍ୱାମୀ ରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତିକୁ ଚିତ୍ରିତ କରି जानकी सती आसनରୁ ଉଠିଲେ ବୋଲି କବି ଏଠାରେ କହିଛନ୍ତି। ପୁଣି ଲେଖାଯାଇଛି ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। सीता सती ଯେତେବେଳେ आसनରୁ ଉଠିଲେ ବା ନିଦ୍ରାରୁ ଜାଗ୍ରତ ହେଲେ, ସେ କ'ଣ କଲେ? ପ୍ରଥମେ अनुकंपा तपस्विनी जी थिले तांकर पदरे प्रणाम जणाइले। तापरे बंदिले उषार पद सविनय विनयर सहकारे उषा अर्थात प्रभात समय को से बंदन जणाइले आ प्रार्थना कले। तेबे चलंतु वर्तमान आउ गोटे पंक्ति को आवृत्ति करवा। बोइले ताकु प्रशंसी तुमे तिमी रवि ध्वंसी रवि आगमन संसी हुआ संसारे तुम्भ कोमल चरण करे ज्योति आहरण तहिरु जाउछि शरण दृढ़ आसे शुभ्र सौरभ रसिके शुभ संपादिनी हुआ रघुवंशिके शुभ्र सौरभ रसिके शुभ संपादिनी हुआ रघुवंशिके।
ଏହି ପଂକ୍ତିଟିରେ ମାତା ସୀତା ଉଷାକୁ ପ୍ରଶଂସା କରିଛନ୍ତି ଏବଂ ରଘୁବଂଶୀମାନଙ୍କ ପାଇଁ ଶୁଭ ସମ୍ପାଦିନୀ ହେବେ ବୋଲି ଉଷାଙ୍କୁ ପ୍ରାର୍ଥନା ମଧ୍ୟ ଜଣାଇଛନ୍ତି। ତେବେ ଚାଲନ୍ତୁ କବି କ'ଣ ଲେଖିଛନ୍ତି ଦେଖିବା। ବୋଇଲେ ତାକୁ ପ୍ରଶଂସୀ ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସୀ ହୁଅ ସଂସାରେ, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ଏଠାରେ ମାତା ସୀତା ଉଷାକୁ ପ୍ରଶଂସା କରି କହିଛନ୍ତି ଯେ ତୁମେ ହେଉଛ ତିମିର ବିଧ୍ୱଂସୀ ବା ତିମିର ବା ଅନ୍ଧକାରର ବିନାଶକାରୀ, ତୁମେ ହିଁ ସଂସାରରେ ସୂର୍ଯ୍ୟଙ୍କ ଆଗମନର ସୂଚକକାରୀ ଅଟ। ଏହାପରେ ମାତା ସୀତା କହିଛନ୍ତି ଯେ ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ତୁମ୍ଭର ଯେଉଁ କୋମଳ ଚରଣ ସୂର୍ଯ୍ୟଙ୍କ ଜ୍ୟୋତିକୁ ଆହରଣ କରେ, ସେଥିରେ ମୁଁ ଦୃଢ଼ ଆଶା ନେଇ ଶରଣ ଯାଉଛି। ଏହାପରେ ଲେଖାଯାଇଛି ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ। ଏଠାରେ ମାତା ସୀତା ଉଷାକୁ କହୁଛନ୍ତି, ହେ ଉଷା, ତୁମେ ହେଉଛ ଶୁଭ୍ର ସୌରଭର ରସିକ ବା ତୁମେ ହେଉଛ ପବିତ୍ର ସୌରଭର ରସିକ। ସେମିତି ତୁମେ ରଘୁବଂଶୀମାନଙ୍କ ପାଇଁ ଶୁଭ ସମ୍ପାଦିନୀ ହୁଅ, ମଙ୍ଗଳକାରୀ ହୁଅ ବୋଲି ମାତା ସୀତା ଏଠାରେ ଉଷାକୁ ପ୍ରାର୍ଥନା ଜଣାଇ କହିଛନ୍ତି। ତେବେ ଚାଲନ୍ତୁ ବର୍ତ୍ତମାନ ଆଉ ଗୋଟିଏ ପଂକ୍ତିକୁ ଆବୃତ୍ତି କରିବା। ଉଷୁକ ହୃଦୟେ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନିରସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତି ତାରା, ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ, ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଏହି ପଂକ୍ତିଟିରେ କବି ବର୍ଣ୍ଣନା କରିଛନ୍ତି ଯେ ତମସା ନଦୀ କିପରି ସତୀ ସୀତାଙ୍କର ଆଗମନକୁ ଉତ୍ସବ ମୁଖର କରିବା ପାଇଁ ପ୍ରୟାସ କରିଛି। ଏଠାରେ କବି ଲେଖିଛନ୍ତି ଯେ ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନିରସିଞ୍ଚି, ମଙ୍ଗଳ ପ୍ରଦୀପ ରବି ପ୍ରଭାତି ତାରା। ଏହାର ଅର୍ଥ ହେଉଛି ଆଶ୍ରମର ଧାତ୍ରୀ ଅର୍ଥାତ୍ ଆଶ୍ରମର ଧାରଣକାରୀ କିଏ, ଯିଏକି ତମସା ନଦୀ। ତମସା ନଦୀ କୂଳରେ ଯେହେତୁ ଆଶ୍ରମଟି ଗଢ଼ି ଉଠିଥିଲା, ତେଣୁ ଏଠାରେ ତମସା ନଦୀକୁ ଆଶ୍ରମ ଧାତ୍ରୀ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ତମସା ନଦୀ କ'ଣ କରିଛି, ଉତ୍ସୁକ ହୃଦୟରେ ରାତ୍ରି ଶେଷରେ ପବିତ୍ର ଆଉ ନିର୍ମଳ ଜଳଧାରାର ପ୍ରାଙ୍ଗଣରେ କୁସୁମ ବିଞ୍ଚି ଦେଇ ଓ ସୁବାସିତ ଜଳ ସିଞ୍ଚି ଦେଇ ପ୍ରଭାତି ତାରାକୁ ମଙ୍ଗଳର ଉତ୍ସ ପ୍ରଦୀପ ବା ଦୀପ କରି ଜଳାଇ ରଖିଛି। ଏହାପରେ କବି ଲେଖିଛନ୍ତି ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଏହାର ତାତ୍ପର୍ଯ୍ୟ ହେଉଛି ଏହା ଯେ ସତୀ ସୀତାଙ୍କର ଶୁଭ ଆଗମନକୁ ଚଳଚଞ୍ଚଳ ସୁନ୍ଦର ମୀନ ନୟନରେ ତମସା ନଦୀ ଚାହିଁ ରହିଛି। ଆଶା କରୁଛୁ ଆପଣମାନଙ୍କୁ ଆମର କବିତା ଆଲୋଚନା ଆସର ନିଶ୍ଚୟ ପସନ୍ଦ ଆସିଥିବ। ଆଉ ହଁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ନୂତନ ଭିଡ଼ିଓ ଆପଣଙ୍କ ନିକଟରେ ଅତି ଶୀଘ୍ର ପହଞ୍ଚି ପାରିବ। ଧନ୍ୟବାଦ।